ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଖକୁ ଆଣିଛି ଏହି ଅତ୍ୟନ୍ତ ସୁଆଦିଆ ମାଛ ରେସିପି, ଖଟା ମିଠା ମାଛ ଆମ୍ବିଳ। ତେବେ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଏହି ସହଜ ଓ ଅତ୍ୟନ୍ତ ସୁଆଦିଆ ରେସିପି। ପ୍ରଥମେ ମାଛ ଖଣ୍ଡଗୁଡ଼ିକୁ ହଳଦୀ, ଲୁଣ, ମର୍ଚ ଗୁଣ୍ଡ ପକାଇ ଭଲ ଭାବେ ମେରିନେଟ୍ କରନ୍ତୁ। ବର୍ତ୍ତମାନ ପ୍ୟାନରେ ତେଲ ପକାଇ ଗରମ କରନ୍ତୁ। ତେଲ ଗରମ ହେବା ପରେ ସେଥିରେ ମ୍ୟାରିନେଟ୍ କରାଯାଇଥିବା ମାଛ ଖଣ୍ଡଗୁଡ଼ିକୁ ପ୍ୟାନରେ ପକାନ୍ତୁ। ମାଛ ଖଣ୍ଡଗୁଡ଼ିକୁ ଦୁଇ ପଟୁ ଗୋଲ୍ଡେନ୍ କଲର ହେବା ଯାଏ ଭାଜନ୍ତୁ। ଭଜା ମାଛଗୁଡ଼ିକୁ ଅନ୍ୟ ଏକ ପାତ୍ରରେ କାଢ଼ି ନିଅନ୍ତୁ। ପୁଣି ଥରେ ତେଲ ଗରମ କରି ସେଥିରେ ମେଥି, ପାନମଧୁରୀ ପକାନ୍ତୁ। ଶୁଖିଲା ମର୍ଚ ପକାନ୍ତୁ। ବର୍ତ୍ତମାନ ପିଆଜ ଓ ଭୃସଙ୍ଗ ପତ୍ର ପକାନ୍ତୁ। ଭଲ ଭାବରେ ଭାଜିଲା ପରେ ସେଥିରେ ତେନ୍ତୁଳି ପାଣି ଓ ଗୁଡ଼କୁ ପକାନ୍ତୁ, ଯାହାକି ଆମ୍ବିଳାକୁ ମିଠା ଓ ଖଟା ସ୍ୱାଦ ଦେବ। ବର୍ତ୍ତମାନ ଏଥିରେ ସ୍ୱାଦାନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାନ୍ତୁ। କିଛି ସମୟ ପରେ ଏଥିରେ ପୂର୍ବରୁ ଭଜା ଯାଇଥିବା ମାଛକୁ ପକାନ୍ତୁ। ବର୍ତ୍ତମାନ ଏହାକୁ କିଛି ସମୟ ମିଡିୟମ ଜାଳରେ ଭଲ ଭାବେ ଫୁଟାନ୍ତୁ। ମାଛ ଆମ୍ବିଳା ଓଡ଼ିଶାର ଏକ ଅତ୍ୟନ୍ତ ପାରମ୍ପରିକ ଏବଂ ଲୋକପ୍ରିୟ ବ୍ୟଞ୍ଜନ। ଏହାର ସ୍ୱାଦ ଖଟା ଏବଂ ମିଠାର ଏକ ସୁନ୍ଦର ମିଶ୍ରଣ। ଏଥିରେ ତେନ୍ତୁଳିର ଖଟାପଣ ଏବଂ ଗୁଡ଼ର ମିଠାପଣ ଏହାକୁ ଏକ ଅନନ୍ୟ ସ୍ୱାଦ ଦେଇଥାଏ। ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହା ବହୁତ ପ୍ରସିଦ୍ଧ ଏବଂ ପ୍ରାୟତଃ ବିଭିନ୍ନ ଉତ୍ସବ ଏବଂ ଭୋଜିରେ ଏହା ପରିବେଷଣ କରାଯାଏ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଗୋଟିଏ କାମ, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସାହୁ ସ୍ପାଇସେସ୍କୁ ସବସ୍କ୍ରାଇବ୍ କରନ୍ତୁ।